ହ୍ୟାଲୋ ସାଙ୍ଗମାନେ, ଧାନ ଚାଷ କେମିତି କରାଯାଏ ଦେଖନ୍ତୁ। ଧାନ ଚାଷ ପାଇଁ ଇଏ ହେଉଛି ତଳି। ତଳି ମାନେ ଛୋଟ ଛୋଟ ଧାନ ଗଛ। ପ୍ରଥମେ ଟ୍ରାକ୍ଟର ଦ୍ୱାରା ପାଣି ପୂରେଇ ତାକୁ ବିଲକୁ କାଦିଆଯାଏ। କାଦ ହୋଇସାରିଲା ପରେ ତଳାକୁ ଉପୁଡ଼ାଇ ଚାରିଆଡ଼କୁ ଫିଙ୍ଗାଯାଏ। ଦେଖନ୍ତୁ କେମିତି ସବୁ ଫିଙ୍ଗା ହୋଇଛି। ଫିଙ୍ଗା ହେଲା ପରେ ତାକୁ ପାଣି ହାଲକା ପାଣି ବିଲରେ ରହିବ, ଯେଉଁଟା କିି ଧାନ ବିଲରେ ପୋତା ଯିବ। ଦେଖନ୍ତୁ କେମିତି ଏଠାରେ ପୋତା ଯାଉଛି। ତାପରେ ଇଏ ଅଟୋମେଟିକାଲି 3 ମାସ ପରେ ଧାନ ବାହାରିବ। ଇଏ ହେଉଛି ଧାନ ଚାଷ କରିବା